ବହୁତ ସାରା ଲୋକ ମତେ ପଚାରୁଛନ୍ତି ଯେ ଭାଇ, ୱାନ୍ ଷ୍ଟାର ଏସି ଭଲ ନା ଥ୍ରୀ ଷ୍ଟାର ଏସି ଭଲ ନା ଫାଇଭ ଷ୍ଟାର ଏସି ଟା ଭଲ? ମୁଁ ବାସ୍ ଗୋଟିଏ ଉଦାହରଣ ଆପଣ ମାନଙ୍କୁ ଦେବି, ତାପରେ ଆପଣ ମାନେ ନିଜ ଏସି ନିଜେ ବାଛିବେ। ଯଦି ଆପଣ ମାନେ କୋଉ କଲୋନୀରେ ରହୁଛନ୍ତି ଆଉ ଆପଣଙ୍କୁ ଲାଇନ ବିଲ୍ ଦବା ପାଇଁ ପଡୁନି, ତାହେଲେ ଆପଣ ମାନେ ସେଇଠି ୱାନ୍ ଷ୍ଟାର ଏସି କିଣିଲେ ବହୁତ ଭଲ। ଯଦି ଆପଣ ମାନେ ଥ୍ରୀ ଷ୍ଟାର ଏସି କିଣୁଛନ୍ତି, ଆମ ଭଳି ମିଡିଲ କ୍ଲାସ ଲୋକମାନଙ୍କ ପାଇଁ, ଖୋଲା କଥା ଭାଇ, ଆମେ ବର୍ଷ ଯାକରେ ମାତ୍ର 2 ମାସ ହିଁ ଏସି ୟୁଜ କରୁଛୁ। ଆଉ ପ୍ରଚଣ୍ଡ ଖରା ହେଲେ ଖରା ବେଳେ 2 ଘଣ୍ଟା ଆଉ ରାତିରେ 3 ଘଣ୍ଟା ମାତ୍ର ଚଲା ହଉଛି ଏସି। ଆଉ ଫାଇଭ ଷ୍ଟାର ଏସି ସେଇମାନେ କିଣିବା କଥା, ଯୋଉମାନେ କି ବର୍ଷ ଯାକ ୟୁଜ କରୁଛନ୍ତି ଏସି କୁ, ଯୋଉଥିରେ କି ତାଙ୍କର ଲାଇନ ବିଲ୍ ଟିକେ କମ ଆସିବ। ଆମ ଘରେ ଯୋଉ ଏସି ଲାଗିଛି, ସେଇଟା ହଉଛି ମାର୍କ୍ୟୁର ଥ୍ରୀ ଷ୍ଟାର ଇନଭର୍ଟର ଏସି, ଯାହାର ଦାମ ମାତ୍ର 23,000 ଟଙ୍କା ଆମକୁ ପଡିଲା। ଆଉ ସବୁଠୁ ବଡ କଥା ହେଲା, ଆମ ଘରେ 8 ବର୍ଷ ହେଲାଣି ଏସି ଲାଗିଲାଣି, କୌଣସି ପ୍ରକାର ପ୍ରୋବ୍ଲେମ ହେଇନାହିଁ। ଆପଣଙ୍କ କାମ ସହଜ କରିବା ପାଇଁ ମୁଁ ଗୋଟେ ଛୋଟ ଉଦାହରଣ ଦଉଛି, ଶୁଣନ୍ତୁ। ଯଦି ଆପଣ ମାନେ ଫାଇଭ ଷ୍ଟାର ଇନଭର୍ଟର ଏସି କିଣିବେ, ତାହେଲେ କମ ସେ କମ 45,000 ଟଙ୍କା ପଡିବ। ଥ୍ରୀ ଷ୍ଟାର ଇନଭର୍ଟର ଏସି କିଣିଲେ କମ ସେ କମ 24,000 ଟଙ୍କା ପଡିବ। ପ୍ରାଇସ୍ ଡିଫରେନ୍ସ ଦେଖିବାକୁ ଗଲେ କମ ସେ କମ 20,000 ଟଙ୍କା ରହୁଛି। ଫାଇଭ ଷ୍ଟାର ଏସି ଲଗେଇଲେ ଗୋଟେ ମାସରେ 80 ୟୁନିଟ୍ ବିଜୁଳି ଖର୍ଚ୍ଚ ହବ। ଥ୍ରୀ ଷ୍ଟାର ଏସି ଲଗେଇଲେ 95 ୟୁନିଟ୍ ଖର୍ଚ୍ଚ ହବ ଗୋଟେ ମାସରେ। ଟାଇମିଂ ହେଲା ସେଇ 8 ଘଣ୍ଟା, ଦୁଇଟା ଯାକ ଏସି ଚାଲିବ। ତ ଆପଣ ମାନେ ନିଜେ ଚିନ୍ତା କରନ୍ତୁ, ଫାଇଭ ଷ୍ଟାର ଏସି ଅପେକ୍ଷା ଥ୍ରୀ ଷ୍ଟାର ଏସି ଲଗେଇଲେ ମାତ୍ର 200 ଟଙ୍କା ଅଧିକା ପଡିବ ଗୋଟେ ମାସରେ, ଯୋଉଥିପାଇଁ କି ଆପଣ ମାନେ 20,000 ଟଙ୍କା ଏକ୍ସଟ୍ରା ପେମେଣ୍ଟ କରୁଛନ୍ତି ଫାଇଭ ଷ୍ଟାର ଏସି କିଣିବା ପାଇଁ। ଆପଣ ମାନେ ନିଜେ ଚିନ୍ତା କରନ୍ତୁ, ଫାଇଭ ଷ୍ଟାର ଏସି କିଣିଲେ ଭଲ ନା 20,000 କମ ଦେଇକିନି ଥ୍ରୀ ଷ୍ଟାର ଏସି କିଣିଲେ ଭଲ? ଯୋଉମାନେ ଏସି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ସେଇମାନଙ୍କ ସାଙ୍ଗେ ଭିଡିଓଟିକୁ ନିଶ୍ଚୟ ସେୟାର କରିଦେବେ। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।